ଆମ ଲାଇଫ୍ର ଜଣେ ବହୁତ ସ୍ପେଶାଲ, ତାଙ୍କ ପାଇଁ ଆମେ ଆଜି ସରପ୍ରାଇଜ୍ ପ୍ଲାନ୍ କରିଥିଲୁ, କିନ୍ତୁ ଆମେ ସଡନ୍ ଦେଖିଲୁ ଏବେ ଯେ ଆମକୁ ଗୋଟେ ସରପ୍ରାଇଜ୍ ତାଙ୍କ ତରଫରୁ ଆପଣ ଏବଂ ଆପଣମାନଙ୍କ ତରଫରୁ ଆମକୁ ଗୋଟେ ସରପ୍ରାଇଜ୍ ମିଳିଛି। 2 ମାସ ଭିତରେ କମ୍ପ୍ଲିଟ୍ କରିଦେଲେ 1000 ସବସ୍କ୍ରାଇବର, ସେଥିପାଇଁ ଆପଣମାନଙ୍କୁ ଆମ 2 ଜଣଙ୍କ ତରଫରୁ ବହୁତ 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 ଧନ୍ୟବାଦ। ଆପଣମାନେ ଏତେ ସାରା ଭଲ ପାଇ ଆମକୁ ଦେଇଛନ୍ତି, ତ ଆମେ ସତରେ ଜାଣିବାକୁ ଚାହୁଁଛୁ ଯେ କେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛନ୍ତି। ହଁ, ମାନେ ଏଇ ଭିଡ଼ିଓଟାରେ କମେଣ୍ଟ କରିକି ଆପଣମାନେ ଜଣାନ୍ତୁ ଯେ ଆପଣ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛନ୍ତି, ଆମମାନଙ୍କୁ ଭଲ ପାଇବା ଦେଇଛନ୍ତି, ଆଉ ଆପଣମାନେ ମାନେ ଆମ ବିଷୟରେ କ'ଣ ଭାବୁଛନ୍ତି, ଆମମାନଙ୍କ ପାଇଁ କ'ଣ ଫିଲିଙ୍ଗସ୍ ଅଛି, ଆପଣ ଏଇ କମେଣ୍ଟ ବକ୍ସରେ ସେୟାର କରିପାରିବେ, ଆମେ ସମସ୍ତଙ୍କୁ ରିପ୍ଲାଏ କରିବା ଏଥିରେ। ଆମେ ଜାଣିପାରୁନୁ, ସବସ୍କ୍ରାଇବର ସବୁ ନୋଟିଫିକେସନ୍ ଆସୁନି, ତ କେଉଁମାନେ ସବସ୍କ୍ରାଇବ୍ କରିଛନ୍ତି ଆମେ ସେଇଟା ଜାଣିପାରୁନୁ। ଗୋଟେ ସରପ୍ରାଇଜ୍ ଅଛି ସମସ୍ତଙ୍କ ପାଇଁ, ଆଣିବାକୁ ଯିବା ସରପ୍ରାଇଜ୍ଟା କ'ଣ ଅଛି ଦେଖିବା ତା ଭିତରେ। କଣ ଅଛି ଗଲେ ଖୋଲିକି ଦେଖିବା, ତୁ ଖୋଲିବୁ ନା ମୁଁ ଖୋଲିବି? ତୁ ଖୋଲିବୁ, ଗ୍ୟାଲି ବାସିଥିଲା, ଦେଖିବା କହିବ ସମସ୍ତେ ଗ୍ୟାଲିର ଚଏସ୍ ଭଲ କି ନାହିଁ। ବୋଉ ବି ଜାଣିନି ଏଟା କଣ ଅଣା ହେଇଛି, ଗୋଟେ ସରପ୍ରାଇଜ ଆସିଯାଇଛି ବୁଲିବାକୁ ଗଲେ, ଏକାଥରେ ଯିବା ନୂଆ ପିନ୍ଧିକି, ଆଉ ବାହାରକୁ ବୁଲିବାକୁ ଗଲେ ନୂଆ ପିନ୍ଧିକି ଯିବା, ତାଙ୍କୁ ଗଲେ ଗଲେ।